हेलो फ्रेंड गुड मॉर्निंग वेलकम बैक माय चैनल आशा करछ आज पूणी समस्ते भल थिबे आमे समस्ते भल रहछु काल तो मनटा मोर दुख थिला एबे भी मनटा भल लागुनी ठीक अछि ठाकुरंकर त सब बेले ठाकुरंक ऊपर छाड़ दिछि जहा हबो ठाकुरंकर इच्छा निश्चित भल हबो आशा किछि उटे नेगेटिव पसर निश्चित भल रही ये थिबो सेया भाबी कि मन को बुझै नै छि तो पूणी आज दिनटी आरंभ करबा चलन समस्ते कुमकुम तो उठि पड़छि चलन तो आज देखिबा कोन कोन होउछि हम कुमकुम कोन खाउछि कांदी गलाणी से तो फ्रेंड्स कुमकुम वर्तमान खाउची टिफिन पिठा चटनी पिठोथिला रखी दीथिली ताको भूख लागची बहुत उठिलाणी अधा घंटा हेलाणी किनु सांगे सांग ताको तो खाइबा दिया जाय नी टिके समय परे दिया जाय ବର୍ତ୍ତମାନ ଆମର କୁମକୁମ ମ୍ୟାଡ଼ାମ ଖାଇସାରିଛନ୍ତି ମୋର ଅଇଁଠା ବି ନାଗିଛି ମୋର ଅଇଁଠା ନାଗିଛି ଆଜି ତ ସିଏ ଖାଇଛି ଆଜି ପଖାଳ ମୁଁ ତା ଖାଇବା ସକାଳେ ଦେଖେଇଥିଲି ବୋଲି ଏବେ ଆଉ ଭିଡ଼ିଓ କଲିନି ଆଜି ପଖାଳ ଆଳୁ ଭଜା ସମସ୍ତଙ୍କର କାହିଁକିନା କାଲି ତା ବାପା ଆସିବ ବୋଲି ତ ଭାତ ବହୁତ ରାନ୍ଧି ଦେଇଥିଲି କିନ୍ତୁ ଆଜି ଆଉ ସେ ଭାତ ନଷ୍ଟ ନ କରିକି ଭାତର କାଲି ପାଣି ଢାଲିଥିଲି ଆଜି ସମସ୍ତେ ପଖାଳ ଆଉ ଆଜି ରବିବାରଟା ସାୟଦ ଆମର ସମସ୍ତଙ୍କର ଖରାପ କାହିଁକିନା ରବିବାର ଦିନ ଆମେ ନିହାତି ମାଛ ଟିକେ ମାଂସ ଟିକେ ନହେଲେ ମୋତେ ହି ଭଲ ଲାଗେନି କିନ୍ତୁ ଆଜି କରିନି ଆଜି ଖାଲି ଆଳୁ ଭଜା ପଖାଳ ସମସ୍ତେ ଖାଇବା ଆଉ କାଲିକା ଟିକେ ଇଞ୍ଚଡ଼ ତରକାରୀ ଅଛି ସେଆ ଦେଇକି ଆମେ ସବୁ ଖାଇବୁ କୁମକୁମ ବି ସେଆ ଦେଇକି ଖାଇଛି ଥଣ୍ଡା ହେଇଛି ଏଇ ଯେ ସଡ଼ର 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 କୁଣ୍ଡେଇ ହେଉଛୁ ତାକୁ କୁଣ୍ଡେଇ ହେଉଛୁ କିସ କରିବୁ ଯେଦିନ ଯେମିତି ସେମିତି ତ ଦିନ କଟେଇଥା ହେବ କିଛି କରାରି ନାହିଁ ସିମ୍ପୁଲ ଦିନ ସବୁବେଳେ କୁହେ ଆଉ କେ ଭଉଣୀ ଜଣେ କହିଛନ୍ତି ଶୁଣା ଯାଉନି ମୁଁ ନିଶ୍ଚିତ ଟ୍ରାଏ କରିବି ଟିକେ ଜୋର କହିବା ପାଇଁ ତ ଦେଖିବା କ'ଣ ହେଉଛି ଭିଡ଼ିଓ ଗୁଡ଼ା ଯେତେବେଳେ କେହି କିଛି ମାନେ ନେଗେଟିଭ ଜିନିଷ ଆସିଲା ବେଳକୁ ମୋତେ ଟିକେ ଟେନସନ୍ ଲାଗେ ଯେ ମୋ ଭିଡ଼ିଓ କେହି ଶୁଣିପାରୁନାହାନ୍ତି ତ ଟ୍ରାଏ କରିବି ନିଶ୍ଚିତ ତ ଫ୍ରେଣ୍ଡସ୍ ଦେଖନ୍ତୁ ବହୁତ ଦୁଃଖର କଥା ସଣ୍ଡେର ଆଜି ଆମର ଏଇ ଅବସ୍ଥା ପଖାଳ ପଖାଳ ଉପରେ ଗୋଟେ କଞ୍ଚା ଲଙ୍କା ନେଇଛି ଆଳୁ ଭଜା କାଲିକାରି ଇଞ୍ଚଡ଼ ତରକାରୀ ମିକ୍ସଚର୍ ଏଇଟା ସବୁ ଦିଦି ଦେଇଛି ସେ ଆଳୁ ଚଟୁଣି ଆଉ ଶାଗ କ'ଣ ଦେଇଛି ଦିଦିର ଅଣ୍ଡା ଭଜା ଭାତ ଆଳୁ ଚଟୁଣି ଡାଲି ତ ଆମେ ଖାଇବା ଷ୍ଟାର୍ଟ କରୁଛୁ ଏବେ ଏ ଦେଖନ୍ତୁ ଆମର ଝିଅ ଦୁଇ ଝିଅ ବସିଛନ୍ତି ଗୋଟେ ଆମର ହ୍ୱାଇଟ୍ ଆଉ ଗୋଟେ ବ୍ଲାକ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏ କ'ଣ ନେଇ ଛିଡ଼ି ଯିବ ସବୁଠାରୁ ମୋର ଗୁରି ସୁନ୍ଦରୀ ଏଇ ଦେଖ ଗୀତ ଗାଉଛି ଗୀତ ଗାଉଛି କୁମକୁମ ଗୀତ ଗାଉଛି ଏବେ ଗୀତ ଗାଇକି ଶୁଣେଇ ଦେ ତ ମା କୋକିଲ ଗୀତ ଗାଇକି ଶୁଣା କୁମକୁମ କୁମକୁମ ଲ ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖନ୍ତୁ ମୋର ବ୍ଲାଉଜ୍ କାମ ବି ତ ଡେଲି ଟିକେ ଟିକେ ଚାଲେ ବେଶୀ ସେମିତି କରି କରୁନାହିଁ ଥକି ଯାଉଛି ମୁଁ ଏବେ ଦୁଇ ପରେ ଏତେ ଖରା ହେଉଛି ଯେ ମୁଁ ଶୋଇ ପଡ଼ୁଛି ନ ଶୋଇଲେ ହେଉନି ଅଧା କାମ କରିକି ଚାଲିଗଲି ଆଜି ପୁଣି ଶୋଇବା ପାଇଁ ଚାଲନ୍ତୁ ଦେଖିବା ଆମ ଦିଦି କ'ଣ କରୁଛି ମୁଁ ଲାଇଟା ଦେଇ ଦେଇ ସାଉଣ୍ଡଟା ଟିଭିର କମାର ଆଜି ଦିଦି ଆସିଛି ଆମ ଘରକୁ ଏଇ ଯେ ଦେଖନ୍ତୁ ଅଣ୍ଡାର କ'ଣ ଏଇଟା କିସ କହନ୍ତି ଦିଦି ଅଣ୍ଡା ଟୋଷ୍ଟ ବ୍ରେଡ୍ ଅଣ୍ଡା ବ୍ରେଡ୍ ମୁଁ ଖାଏନି କିନ୍ତୁ ମୁଁ ଏଗୁଡ଼ା ହାତ ମାରେନି ମୋତେ ବହୁତ ଗନ୍ଧ ହେଉଛି ଦିଦି କରୁଛି ଆଜି ଛୁଆମାନଙ୍କ ପାଇଁ ଗୁନଗୁନ ଖାଇଛି ଆଜି ଆମର ଆକ୍ଚୁଆଲି ପଖାଳ ହେଇଥିଲା ସିଏ ଭାତ ଖାଇଛି ତା ବଡ଼ ମା ପାଖରୁ ନିରାମିଷ ଖାଇଛି ସେଥିପାଇଁ ସିଏ ଖାଇବ ଏବେ ସିଏ ଗୁନଗୁନ କୁମକୁମ ରୂପାଲି ଜେଠିମା ସମସ୍ତେ ଖାଇବେ ଅଣ୍ଡାର ଟୋଷ୍ଟ
ପଟର ହେଇ ମଶା ବେଡ ଧରିକି ଆମ ରୂପାଲି ବସିଛି ଚକିଛି କେତେଟା ମଶା ଉଡ଼ିବ ସିଏ ମାରିବ ଏପଟର ହେଇ ଦେଖନ୍ ଖାଲି ଗେମ୍ ଗେମ୍ ଖେଳ ଖାଲି ଏପଟେ ଦେଖନ୍ତୁ କୁମ୍ କୁମ୍ ଆଜି କ'ଣ କରୁଛି ସତ କଥା କହିଲେ ବହୁତ ଝିଅଟା ମୋର ଦୁଃଖୀ ଏଇ ଘରୋଇ ତ ଦିନ କଟି ଯାଉଛି ଦେଖନ୍ତୁ ରାଗିକି ମୋତେ କାମୁଡ଼ି ଦେଉଛି କହୁଛୁ କହିଲେ କ'ଣ ମୋତେ କାମୁଡ଼ ମୋତେ କାମୁଡ଼ିବୁ ମୋତେ କାମୁଡ଼ିବୁ ମୋତେ କାମୁଡ଼ିବୁ ବାବା ଏଇ ଦେଖ ଏଇ ଦେଖ ଦେଖୁଛନ୍ତି କେରେ କାମୁଡ଼ୁଛି ଦେଖନ୍ତୁ ଅଗଦାନ ତ ମୁଁ ଭାଙ୍ଗିଦେବି ତ ତ ଫ୍ରେଣ୍ଡସ୍ ଦେଖନ୍ତୁ ଛୁଆମାନେ ମୋର ଦୁଇ ଛୁଆ ବସି ଯାଇଛନ୍ତି ଖାଇବା ପାଇଁ ଗୁନଗୁନ କାର କହିଲ କାର କହିଛି ରୂପାଲି ବର୍ତ୍ତମାନ କୁମକୁମ ବସିଛି ସିଏ ଖାଇବ ତ ଚାଲନ୍ତୁ ତାକୁ ଟିକେ ଖୁଆଇ ଦେଇକି ଭିଡ଼ିଓଟା ଲାଷ୍ଟ କରିଦେବା କୁମକୁମ ଖାବି ତ ସିଏ ବର୍ତ୍ତମାନ ଖାଉଛି ଦେଖନ୍ତୁ ଅଣ୍ଡା ଟୋଷ୍ଟ କହିଛିଲ କୁମକୁମ ଖଟର ବସେଇକି ଖୋଉଛି କିଛି ଖରାପ ଭାବିବି ମୁଁ ତାକୁ ବେଶୀ ଟେକି ପାରେନି ବହୁତ କଷ୍ଟ ହେଉଛି ମୋତେ ତାକୁ ଟେକିବା ପାଇଁ କାହିଁକିନା ସତ ତ ଦେଖିପାରୁଥିବେ ତାର ୱେଟ୍ ବହୁତ ହେଇଗଲାଣି ସେ ରାଗି ଯାଉଛି କଥା କେନା କହୁଛି ତାକୁ ଖାଇତେ କେନା ଦଉନି ଏଇସବୁ ଜିନିଷ ତାର ବହୁତ ପ୍ରିୟ ସନ୍ଧ୍ୟା ହେଇ ଆସିଲାଣି ସମସ୍ତେ ସନ୍ଧ୍ୟା ଦେଲେଣି ଏମାନଙ୍କୁ ଖୋଇ ସାରିକି ମୁଁ ବି ସନ୍ଧ୍ୟା ଦେବି କୁମକୁମ ଭଲ ଲାଗୁଛି ମୁଁ ଖାଇଦେବି ଦେଖୁଛନ୍ତି ତ ରାଗର ତାର ଗର୍ଜନ ଦେଖୁଛନ୍ତି ନା ଦେଖନ୍ତୁ ମୋତେ କାମୁଡ଼ି ଦବ ଘରେ ଯେ ଜିନିଷଟା ଭଲ ହେଲେ ମୋ ମନଟା ବି କୁହେ ଯେ ସେ ବି ଖାଉ କିଛି ବିଚାରି ଜାଣିପାରେନି କିଛି ନା ଖାଲି କିନ୍ତୁ ଚାହିଁଥାଏ ଯେ ମୋ ମା କିଛି ଟିକେ ଦଉ ମୋତେ ଖାଇବି ତେଣୁ ସେଇ ସବୁ ଜିନିଷରୁ ମୁଁ ଟିକେ ଲା ଟିକେ ତାକୁ ଦେଇତେ ଚେଷ୍ଟା କରେ ଯେ ଜିନିଷଟା ସେ ଖାଇବ ମିଠା ଜିନିଷ ତ ପସନ୍ଦ କରେନି ଏଇ ଖାଇବାଟା ତାର ହେଲାନି ମାନେ ଅଳ୍ପ ତ ହେଇଛି ପୁଣି ସନ୍ଧ୍ୟା ପରେ ସିଏ ଖାଇବ ମୁଢି କି ଯାହା ହେଲେ ଖାଇବ ସିଏ ଏ ଖଟରେ ବସିକି ଖାଇବ ତ ଦେଖୁଛନ୍ତି ତ ଫ୍ରେଣ୍ଡ ସବୁ ଭିତରେ ସବୁ ନେଇକି ମୁଁ ତାକୁ ଆଗେଇ ଯାଉଛି କ'ଣ କହିବି ସବୁ ଜିନିଷ ଆପଣଙ୍କ ଆଗରେ ସଫା ସଫା ରହିଛି କ'ଣ କହିବି ତ ଫ୍ରେଣ୍ଡସ୍ ଆଜି ପାଇଁ ଏଇଠି ଶେଷ କରୁଛି ଆଜି ପାଇଁ ଏତିକି ପୁଣି ଦେଖା ହେବ କାଲି ଯଦି ଆମର ଏଇ ସିମ୍ପୁଲ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ ଯେମାନେ ନୂଆ ଅଛନ୍ତି ଏ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ତ ଆଶା କରୁଛି ସମସ୍ତଙ୍କର ଆଜି ଦିନଟା ଭଲରେ ହିଁ ଯାଇଥିବ ତ ଫ୍ରେଣ୍ଡସ୍ ବାଏ